ଉପର ମୁଣ୍ଡରେ ହେଉଛି ଲଗାତାର ବର୍ଷା। ରାଜ୍ୟର ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ବନ୍ଧ ଉପରେ ସମସ୍ତଙ୍କ ନଜର। ରାଜ୍ୟରେ ଲାଗି ରହିଛି ବର୍ଷା। ନଈ ନାଳ ପୋଖରୀଠୁ ନେଇ ଚାରିଆଡ଼େ କେବଳ ଆଉ କେବଳ ଲହଡ଼ି ଭାଙ୍ଗୁଛି ପାଣି। ତେବେ ଏହାରି ଭିତରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ହୀରାକୁଦ ବନ୍ଧ ଉପରେ, କାରଣ ଓଡ଼ିଶାର ସମସ୍ତ ନଦୀ ଏବେ ଜଳରେ ପରିପୂର୍ଣ୍ଣ। ଆଉ ସେପଟେ ଉପର ମୁଣ୍ଡରେ ଲଗାତାର ବର୍ଷା ହୀରାକୁଦ ପାଇଁ ସାଜିପାରେ କାଳ। ଓଡ଼ିଶାର ବଡ଼ ବନ୍ଧ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଯେତିକି ପାଣି ସମ୍ଭାଳିବା କଥା ତାଠାରୁ ଅଧିକ ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କଲେ ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ବାଧ୍ୟ ହୋଇ ହୀରାକୁଦ ଗେଟ୍ ଖୋଲିବେ। ତେବେ ବର୍ତ୍ତମାନ ମଧ୍ୟ ହୀରାକୁଦ ଜଳଭଣ୍ଡାରର ଦୁଇ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାଫଳରେ ଓଡ଼ିଶାରେ ବର୍ଷା ସାଙ୍ଗକୁ ହୀରାକୁଦ ପାଣି ମିଶି ଓଡ଼ିଶାର ନଈ ନାଳ ଓବୁଟୁବ ହେଉଛି। ଏପରି ପରିସ୍ଥିତିରେ ଯଦି ବର୍ଷା ଏହିପରି ଲଗାତାର ଲାଗି ରୁହେ ତେବେ ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ମଧ୍ୟ ଖବର ଆସୁଛି କି କେଉଁଠି ପାଣିରେ ଭାସୁଛି ଗାଁ, ତ ଆଉ କେଉଁଠି ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଯଦି ହୀରାକୁଦ ଗେଟ୍ ମାତ୍ର ଦୁଇଟି ଖୋଲିଥିବା ବେଳେ ଓଡ଼ିଶାର ଅବସ୍ଥା ଏପରି ହେଉଛି, ତାହେଲେ ଆଗକୁ ଯଦି ଉପର ମୁଣ୍ଡରେ ଲଗାତାର ବର୍ଷା ହୁଏ ତାହେଲେ ଓଡ଼ିଶାର ସ୍ଥିତି କ'ଣ ହେବ? ସେପଟେ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧର କର୍ତ୍ତୃପକ୍ଷଙ୍କ କହିବା କଥା ବର୍ତ୍ତମାନ ସ୍ଥିତି ଭଲ ଅଛି, ଯଦି ଆଗକୁ ଲଗାତାର ବର୍ଷା ଲାଗି ରୁହେ ତାହେଲେ ହୀରାକୁଦର ଅନ୍ୟ ଗେଟ୍ ବାଧ୍ୟରେ ଖୋଲିଯିବ। ତେବେ ଏଭଳି ପରିସ୍ଥିତିରେ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।